ବୁଦ୍ଧିଦାତା ଜ୍ଞାନଦାତା ବିଘ୍ନହର୍ତ୍ତା ଭଗବାନ ଗଣେଶଙ୍କୁ ମୋର ନମସ୍କାର। ଭଗବାନ ଗଣେଶ ହେଉଛନ୍ତି ପେଟା ମୋଟା ଏକଦନ୍ତ କୁଲା ପରି କାନ ଛୋଟ ଛୋଟ ଆଖି। ଏହି ରୂପକୁ ଦର୍ଶନ କଲେ ଆମକୁ ଅନେକ ଶିକ୍ଷା ମିଳେ। ତାଙ୍କର ମୁଖ ହେଉଛି ହାତୀ ମୁଖ। ତାଙ୍କ ମୁଖ ହେଉଛି ଓଁକାର ପ୍ରତୀକ ଅର୍ଥାତ ବ୍ରହ୍ମର ପ୍ରତୀକ। ମୁଖ ଦର୍ଶନ ପରମାତ୍ମା ଚେତନାକୁ ବୁଦ୍ଧି କରାଏ। ଛୋଟ ଛୋଟ ଆଖି କାନର ପ୍ରତୀକ କୁଲା ପରି କାନ। କୁଲାର କାମ କଣ? ନା ଖରାପ ଜିନିଷକୁ ଫିଙ୍ଗିଦେବା ଭଲ ଜିନିଷକୁ ରଖିବା। ସେ କହୁଛନ୍ତି ଖରାପ ଜିନିଷକୁ ଫିଙ୍ଗି ଦିଅ ଭଲ ଜିନିଷକୁ ରଖ। ସେ ହେଉଛନ୍ତି ଏକଦନ୍ତ ଅର୍ଥାତ ବ୍ରହ୍ମ ଏକେ ଦ୍ୱିତୀୟ ନାସ୍ତି। ଏଥିରୁ ଆମକୁ ଜ୍ଞାନ ମିଳେ। ପେଟଟି ତାଙ୍କର ପୃଥିବୀ ବଡ଼ି ବଡ଼ ଅର୍ଥାତ ବ୍ରହ୍ମଲୋକର ପ୍ରତୀକ। ଗେଡ଼ା ଅର୍ଥ ବାମନ ରୂପ ସ୍ୱୟଂ ସୂର୍ଯ୍ୟ ନାରାୟଣ ପ୍ରତୀକ। ଗଣେଶଙ୍କ ବିଷୟରେ ମୋ ଛୋଟ ଭାଇ ଭଉଣୀଙ୍କ ପାଇଁ ଗୋଟିଏ କାହାଣୀ କହୁଛି। ଗଣେଶ କାର୍ତ୍ତିକ ଦୁଇ ଭାଇ ପିତା ଶିବ ମାତା ପାର୍ବତୀଙ୍କ ସହିତ କୈଳାସ ପର୍ବତରେ ବାସ କରୁଥିଲେ। ଦୁଇ ଭାଇ ଖେଳୁ ଖେଳୁ କଥା ହେଲେ ପୃଥିବୀ ଚାରିପଟେ କିଏ ଆଗ ବୁଲି ଆସିବ ସେ ବିଜେତା ହେବ। କାର୍ତ୍ତିକ କହିଲେ ଗଣେଶ ଭାଇ ତମର ତ ମୂଷା ବାହନ, ତମକୁ ସେ କେତେ ବାଟ ନେଇଯିବ ଯେ ତମେ ପୃଥିବୀ ଚାରିପଟେ ଆଗ ବୁଲି ଆସିବ। ମୋର ତ ମୟୂର ବାହନ, ସାଙ୍ଗେ ସାଙ୍ଗେ ପୃଥିବୀ ଚାରିପଟେ ଆଗ ବୁଲେଇ ଆଣିବ। এই କଥା କହି କାର୍ତ୍ତିକ ମୟୂର ଉପରେ ବସି ଚାଲିଗଲେ। ଗଣେଶ କିଛି ନ କହି ଚୁପଚାପ ହୋଇ ରହିଗଲେ। ସ୍ନାନ ସାରି ମୂଷା ବାହନ ଉପରେ ବସି ମାତା ପିତାଙ୍କ ଚାରିପଟେ 3 ଥର ବୁଲି ଆସିଲେ। ମାତା ପିତାଙ୍କ କୋଳରେ ଆସି ବସିଲେ। ଏତିକି ସମୟରେ କାର୍ତ୍ତିକ ଆସି ପହଞ୍ଚିଲେ। ଦେଖିଲେ ଗଣେଶ ମାତା ପିତାଙ୍କ କୋଳରେ ବସିଛନ୍ତି। ଆସି କହିଲେ ଗଣେଶ ତୁମେ ତ ହାରିଗଲ। ଗଣେଶ କହିଲେ ତମେ ସିନା ପୃଥିବୀ ଚାରିପଟେ ଥରେ ବୁଲି ଆସିଲ, ମୁଁ 3 ଥର ବୁଲିଛି। କାର୍ତ୍ତିକ ଆଶ୍ଚର୍ଯ୍ୟ ଅନେଇଲେ। ଏଇଟା କେମିତି ସମ୍ଭବ? ଗଣେଶ କହିଲେ ପୃଥିବୀ ଠାରୁ ମାତା ପିତା ସବୁଠୁ ବଡ଼। ପିତାଙ୍କ ଚାରିପଟେ 3 ଥର ମୁଁ ବୁଲି ଆସିଛି। ପାର୍ବତୀ ମା ଶିବ ବାବା ଚୁପଚାପ ହୋଇ ଦୁଇ ଭାଇଙ୍କ କଥା ଶୁଣୁଥିଲେ। ପାର୍ବତୀ ମା ହସି ହସି କହିଲେ ଦେଖିଲ ଗଣେଶ ଆମର କେତେ ଚତୁର। ଆଜି ତା ବୁଦ୍ଧି ବଳରେ ସେ ଜିତି ଯାଇଛି। ଆମେ ଗଣେଶଙ୍କ ଠାରୁ କି ଶିକ୍ଷା ଲାଭ କଲେ ନା ମାତା ପିତା ଯେଉଁ 2ଟି ପଦ ସଙ୍ଗେ ସରି ନୁହେଁ କୋଟି ସମ୍ପଦ। ମାତା ପିତା ଗୁରୁଜନ ମାନଙ୍କୁ ପ୍ରେମ ଭକ୍ତି ସେବା କଲେ ଆମେ ସବୁଠି ଜିତି ପାରିବା। ଜୟ ଜଗନ୍ନାଥ, ଜୟ ଲୋକନାଥ, ଜୟ ଗଣେଶ କି ଜୟ।